ନୂତନ ବର୍ଷରେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରୁଛି ମୁହିଁ, ଆଶିଷ ଦିଅ ହେ ଅଧମ ଛାତ୍ରକୁ ସୁଜିତି ନାମ ଅଟଇ, ସ୍ନେହ ମମତାରେ ଇଟିଲି ଡାକନ୍ତି ସାଙ୍ଗସାଥି ଯେତେ ମୋର, ରାଗ ଅଭିମାନ ନଥିଲା ଯେ ମନେ ମୋର, ସାଙ୍ଗସାଥି ମିଳେ ଦଶମ ଶ୍ରେଣୀରେ ପଢ଼ୁଥିଲି ମୁଇଁ ପାଠ, ଅଜଟ ହେଲେ ମୁଁ ଶ୍ରେଣୀରେ ପିଠିରେ ବାଜଇ ଛାଟ, ପିଲାମାନେ ପିଟୁଥିଲେ ମୋତେ ଅଭିଯୋଗ କରେ ଯାଇ, ସାର୍ ଆସିଲେ ଧରି ଛାଟ ସାବାଡ଼ କରନ୍ତି ତହିଁ, ବ୍ରଜବନ୍ଧୁ ସାଙ୍ଗ ନରେଶ ସାଙ୍ଗ ବେଶୀ ଡାକନ୍ତି ମୋତେ ଇଟିଲି, ପବିତ୍ର ସାରଙ୍କ ଆଗରେ କହି ହଉ ବୁଝିବା କଥା କାଲି, ଝିଅମାନେ ମୋତେ ଦେଖି ହସନ୍ତି ଦେଖିଣ ତହିଁ, ସେ କଥା ସାଙ୍ଗ ମନେ ପଡ଼ୁଅଛି ହୃଦେ ମୋର କହ ଆସଇ, ସେଦିନ କଥା ମନେ ପଡ଼ୁଅଛି ଦେବ ସାଙ୍ଗ କଥା ମୋର, ପ୍ରିୟ ସାଙ୍ଗ ମୋର ଥିଲା ନରେଶ ସାଙ୍ଗ ଥିଲେ ପୂର୍ଣ୍ଣଚନ୍ଦ୍ର, ପ୍ରିୟ ସାଙ୍ଗ ଥିଲେ ସୁମିତ ସୁମନ ସାଙ୍ଗସାଥି ମେଳେ ମୁହିଁ, ନିଜ ଘର ଭାବି ବିଦାୟରେ ଆରୁ ଚାରିଟା ଯାକେ ରହି, ଗୁରୁଜୀ ଗୁରୁମା ବାପା ମୋ ବାପା ମାଆ ମୋର ଥିଲେ ଆମ୍ଭ ଛାତ୍ର ଛାତ୍ରୀଙ୍କର ଜାଣ, ଶାସନ କରନ୍ତି ଆମ୍ଭମାନଙ୍କୁ ଯେ ହାତେ ଧରି ଛାଟ ପୁଣ, ସେଦିନ କଥା ମନେ ପଡ଼ୁଅଛି ମନେ ଥିବ ଚିରଦିନ, ପିଲାଦିନ କଥା ମନେ ପଡ଼ିଗଲେ ଫାଟିଯାଏ ଛାତି ମୋର, ଆଖିରୁ ଜର ଇଲୁହ ପଚିଶ ବର୍ଷ ପରେ ଆଜି ଯେତେବେଳେ ଦେଖି ଦିଏ ସାଙ୍ଗସାଥିକୁ, ଖୁସିରେ ଲୁହ ଜରେଇ କଥା ଜରଇ ମୋ ଆଖିରୁ, ନୂତନ ବର୍ଷର ମୋର ଅଭିନନ୍ଦନ, ମୁଁ ସୁଜିତି ପରିଡ଼ା କରୁଛି ପ୍ରଣାମ।